ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଜୀବନ ଯେତେବେଳେ ଗୁଳି ଖାଇ ମେଡିକାଲରେ ଅଛନ୍ତି, ସେତେବେଳେ ଜ୍ୟୋତି ମାନସକୁ ହାତ ଯୋଡ଼ି କହିବେ, "ପ୍ଲିଜ୍ କୁହ ମୋତେ ଗୋପାଳ ଭାଇ କେଉଁଠି ଅଛନ୍ତି? ସେ ହିଁ ଜୀବନକୁ ବଞ୍ଚେଇ ପାରିବେ।" ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯେତେବେଳେ ଜୀବନ ମେଡିକାଲରେ ଅଛନ୍ତି, ସେତେବେଳେ ସମସ୍ତେ ଠାକୁରଙ୍କୁ ଡାକୁଥିବେ। ସେତେବେଳେ ଡକ୍ଟର ଆସି କହିବେ, "ଆମେ ତାଙ୍କ ଦେହରୁ ଗୁଳି ବାହାର କରିଦେଇଛୁ, ହେଲେ ତାଙ୍କ କିଡନୀ ପୁରା ନଷ୍ଟ ହୋଇଯାଇଛି। ଏବେ ତାଙ୍କ କିଡନୀ ପୁରା ଟ୍ରାନ୍ସଫର କରିବାକୁ ପଡ଼ିବ। ଏଇଟା ହିଁ ଏକମାତ୍ର ଉପାୟ, ଏହା ଛଡ଼ା ଆଉ କିଛି କରିହେବନି।" ଏହା ଶୁଣି ଜ୍ୟୋତି ମାନସୀକୁ କହିବେ, "ମୁଁ ତୋତେ ହାତ ଯୋଡ଼ୁଛି, ଗୋପାଳ ଭାଇ କେଉଁଠି ଅଛନ୍ତି ପ୍ଲିଜ୍ କହିଦେ।" ତାପରେ ମାନସୀ କହିବ, "ମୁଁ କେମିତି ଜାଣିବି ତୋ ଗୋପାଳ ଭାଇ କେଉଁଠି ଅଛି?" ତାପରେ ଜ୍ୟୋତି କହିବେ, "ତୁ ସାନ ବାବୁକୁ ବହୁତ ଭଲ ପାଉନା? ତାଙ୍କୁ ଏମିତି ମରିବାକୁ କେମିତି ଛାଡ଼ିଦବୁ?" ଏହା ଶୁଣି ମାନସୀ ଜ୍ୟୋତିଙ୍କୁ ଟାଣି ଆଣି କହିବ, "ମୁଁ ତାଙ୍କୁ ବହୁତ ଭଲ ପାଏ। ଜୀବନ ଯଦି ମୋର ହୋଇପାରିବେନି, ତାହେଲେ ସେ ତୋର ବି ହୋଇପାରିବେନି।" ଏହା ଶୁଣି ଜ୍ୟୋତି ମାନସୀକୁ ଗୋଟେ ଶକ୍ତ ଚାପୁଡ଼ା ମାରିବେ। ଆଉ ମାନସୀ ଚାପୁଡ଼ା ଖାଇ ଜ୍ୟୋତିଙ୍କୁ ଚାପୁଡ଼ା ମାରିବାକୁ ଯାଉଥିବ, ସେତେବେଳେ ଅଂଶ ଆସି ତା ହାତକୁ ଧରିଦେବେ ଆଉ କହିବେ, "ବାସ୍, ଆପଣ ଟ୍ରାନ୍ସଫର ପାଇଁ ପ୍ରିପାରେସନ୍ କରନ୍ତୁ, ମୁଁ ମୋ ଭାଇକି କିଡନୀ ଦେବି।" ଏହା ଶୁଣି ସମସ୍ତେ ପୁରା ଖୁସି ହୋଇଯିବେ। ହଁ ଦର୍ଶକ ବନ୍ଧୁ, କ'ଣ ଅଂଶ ସତରେ ଜୀବନକୁ କିଡନୀ ଡୋନେଟ୍ କରିବେ ନା ପୁଣି ମନା କରିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।